फ्रेंड्स आज छोटे दिन आस देखा कौन हो जाए आइटम आम तो सब से चुलबुल पंडे जहाँ कर ये हूँ कुकुड़ा मांस हल्दी लुण गोला थुआई टमाटर कटा है थुआई आलू भजा है थुआई पिज कंसा ना पड़ी कम जरा हो मसला प्रस्तुति उपर ये अदा रसुण बटा है थुआई ग्राइंडिंग होनी फैन रोष कर रूम्रे तो गोटाए मिस्त्री है बर्तन आम देवा भाई धनिया पतर नहीं आसगला धनिया पतर खरा दिन सुखी जाए कुछ कर प्रथम तेल तापर कंचा नगा तापर पिज जरा चलते कल गुणा नका मुंड मारदेव बर्तमान पिज जारी हो जाए नाली नाली पड़गला पिज तापर से अदा रसुण पेस्ट ढाई तो नका मुंड मार पूरा गंडगोल करदेव टमाटर पकड़ अदा रसुण पेस्ट पेस्ट कौन ग्राइंडिंग है तो टमाटर पड़ो नका मुंड मरा हे बर्तमान स्वाद अनुसार लुण स्वाद अनुसार लुण पड़ेगा गैस नहीं चुलबुल पांडे मिस्टर चुलबुल पांडे झाल ना पूरा आंखी पूरा सांघातिक गरम हो गरम कमी चिकेन खाइब क्या दिन खाई कथा मस्ते मस्ते देख थप थप झाल बर्तमान हल्दी गुंड मरा है गला हल्दी गुंड मरा है हल्दी है तापर नका गुंड मरा है नाली है मार जीरा गुंड आसीगला काश्मीरी चिल्ली शक्ति चिल्ली पाउडर पकड़ी ना गला मार दौ पूरा नका गुंड रोसे कर चिकेन मसला उड़ीसा चिकेन मसला कैमरा काम नाली नाली बर्तन मसला रेडी झुड़झुग हेतापुर जहाँ पड़ो देखिए कंचा नका पिज अदा रसुण तापर हल्दी गुंड नका गुंड टमाटर चिकेन मसला पड़े घंटा है नेक्स्ट आलू चिकेन पड़ो चिकेन पड़ जा मसला मसले हो गला चिकेन बढ़ी जाए फुटा हो
ନିହାତି 20 ମିନିଟ୍ ଘଣ୍ଟା ତାକୁ ଫୁଟା ହେବ। ତାପରେ ଆଉ ପଡ଼ିଗଲେ ହେଇଯିବ, ତାପରେ ଖାଇବା ବ୍ୟବସ୍ଥା ହେବ। ପୁରା ନାଲି ନାଲି ସବୁ ଦିଶୁଛି। ବର୍ତ୍ତମାନ ପାଇଁ ଆଳୁ ପଡ଼ିଗଲା, ଚିକେନ୍ କାସା ରେଡ଼ି, ମିଷ୍ଟର ଧୋନି ଚୁଲବୁଲ ପାଣ୍ଡେ ଦେବୁନା ରୁମ୍ ସଫା କରିକି ରେଡ଼ି, ଖାଇବା ପାଇଁ ଭାତ ରେଡ଼ି, ଚିକେନ୍ କଷା ରେଡ଼ି। କିଏ ଖାଇବ ଆସ, ଆମ ପାଖରେ ବସ। ମିଷ୍ଟର ଚୁଲବୁଲ ପାଣ୍ଡେ ଏଇଟା ଫୋନ୍ କରୁଛି, ସେଠି ନାଲି ନାଲି ଦିଶୁଛି। ହଁ ମାର ମାର ନକାନ୍ତ, କିଏ ମନା କରୁ, ହଗିବୁ ଯେତେବେଳେ। ଇଏ ହେଉଛନ୍ତି ମିଷ୍ଟର ଦେବା, ରେଡ଼ି ହେଉଛନ୍ତି ଝାଡ଼ୁ ଫାଡ଼ୁ ମାରିକି ଖାଇବା ପାଇଁ। ଇଏ ହେଉଛି ଆମର ଚିକେନ୍ ତରକାରୀ, ଛୁଟି ଦିନରେ ଟିକେ ଆଇଁଷ ନହେଲେ ହେବ। ନାଲି ନାଲି ଦିଶୁଛି। ଚିକେନ୍ଟା ପଡ଼ିବା ସମୟରେ ମୁଁ ଟିକେ ପଳେଇ ଯାଇଥିଲି, ସେ କରିବ ଦେଖାଇ ପାଇଲିନି। ତା ଭିତରେ ଏ ପିଲାଟି ମୋତେ ଡାକିନି ପକେଇ ଦେଇଛି। ଓଡ଼ିଶା ଚିକେନ୍ ମସଲା ପଡ଼ିଲା, ବାସ୍ନା ହେଲା। ତାମିଲନାଡ଼ୁ ଚିକେନ୍ ମସଲା ପଡ଼ିଲା ଟିକେ, ଓଡ଼ିଶା ଚିକେନ୍ ତାମିଲନାଡ଼ୁ ମସଲା ପକେଇଛୁ? ନାଇଁ, ତାମିଲନାଡ଼ୁ ଚିକେନ୍ ମସଲା ପଡ଼ିନି, କେବଳ ଓଡ଼ିଶା ଚିକେନ୍ ମସଲାରେ ହେଇଛି। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଝିକିମିକି ଝିକିମିକି, ପୁରା ଟେଷ୍ଟି ଟେଷ୍ଟି, ସ୍ପାଇସି ସ୍ପାଇସି ଚିକେନ୍ କରି, ସ୍ପାଇସି ସ୍ପାଇସି। କ'ଣ ପାଟିରେ କମର ପଶୁଛି ଇଂଲିଶ ଲାଙ୍ଗୁ, ସ୍ପାଇସି ସ୍ପାଇସି ଚିକେନ୍ କରି। ଆଉ ଆମର ଚୁଲବୁଲ ପାଣ୍ଡେ ପ୍ରସ୍ତୁତ କରୁଛନ୍ତି, ସବୁ ପଡ଼ିଗଲା ରେଡ଼ି, ଟେଷ୍ଟ ହେବ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଖରିକା କଡ଼େଇ ଖେଳ କରୁଛନ୍ତି ମିଷ୍ଟର ଚୁଲବୁଲ ପାଣ୍ଡେ। କଡ଼େଇ ଆଣିବାକୁ ଜମା ମନ ପକାଉନୁ, ମୁଁ ହେଇ ଇଙ୍ଗୁରୁ ବୋଲି ଆଇ ଗଲାବେଳେ ମନ ପକାଇବୁ ନା କାହିଁକି, ତତେ କାହିଁ ନେଇକି ଚିକେନ୍ ଫିକେନ୍ ନାହିଁ। ନା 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 ନା, ଏତେ କ'ଣ ଖାଉଛ, ସକାଳେ ଚିକେନ୍ ରାତିରେ ଚିକେନ୍, ଧନୀ ହେବ ନା ଗରିବ ହେବ ମୁଁ କିଛି ଜାଣିଲି। ଭାଇ ଜଳିଲା ରେ ପାଣ୍ଡେ ଜୀ, ଚିକେନ୍ କଷା ଝାଳ ନାଳରେ ଆଣ୍ଠିଏ ପଣ୍ଡା, ଝାଳ ପକେଇକି ବି କଷି ଦେଉଛି ତା ଦେହରେ। ଖରାଦିନରେ ଭାରି କଷ୍ଟ, ଜିନ୍ଦଗି ଝାଣ୍ଡ ବନିଯାଏ। ପାଣି ଦେଇକି ଫୁଟା, କ'ଣ ଏକା କଥା, ଏପଟେ ଫୁଟିବ ସେପଟେ ବି ଫୁଟିବ। ଚିକେନ୍ କଷା ରେଡ଼ି, ଯେତିକି ପାଣି ଦରକାର ସେତିକି ଦେବ। ଧାର ଉଧାର ଦେଲେ ତ ସରିଗଲା, ମୁଁ ଆଜି ବରବାଦ। ଚିକେନ୍ କଷା ରେଡ଼ି, କିଏ ଖାଇବ ଆସ। ବର୍ତ୍ତମାନ ଚିକେନ୍ କଷା ରେଡ଼ି, ଆଉ କିଛି କଥାବାର୍ତ୍ତା ନାହିଁ। ଫାଷ୍ଟ ଆମର ତ ଦେଖିଲେ ମସଲା କେମିତି ହେଲା, ପ୍ରଥମେ ତେଲ, ତାପରେ କଞ୍ଚାଲଙ୍କା, ତାପରେ ପିଆଜ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟର, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ମସଲା ପୁରା ରେଡ଼ି ହେଇଗଲା ପରେ ତାପରେ ଚିକେନ୍, ତାପରେ ଆଳୁ, ତାପରେ ପାଣି, ତାପରେ ସ୍ୱାଦ ଅନୁସାରେ ଲୁଣ, ଏତିକି ଜିନିଷରେ ଆମର ଚିକେନ୍ କଷା ରେଡ଼ି। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛୁ, ଟାଟା ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।